ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମ ବାରିପଦାରେ ଏବେ ଜଗଦ୍ଧାତ୍ରୀ ମେଳା ଚାଲିଛି। ଆଉ ଆମେ ନଣନ୍ଦ ଭାଉଜ ଖରାରେ ଖରାରେ ବାହାରି ପଡ଼ିଥିଲେ ଜଗଦ୍ଧାତ୍ରୀ ମେଳା ଦେଖିବା ପାଇଁ। ଆଉ ଆମେ ଫାଇନାଲି ପହଞ୍ଚି ସାରିଥିଲେ ସେଇଠି। ଆଉ ଏଇଠି ଆପଣମାନଙ୍କୁ ଦେଖାଉଛି, ଏତେ ସୁନ୍ଦର ଭାବରେ ପ୍ୟାଣ୍ଡେଲ ସଜେଇଛନ୍ତି ଆଉ ସୁନ୍ଦର ଲାଗୁଥିଲା। ରାତିରେ ତ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିବ, ସେତେବେଳେ ଆହୁରି ସୁନ୍ଦର ଲାଗୁଥିବ। ଆଉ ଆମେ ଭିତରେ ଯାଇକି ମାଆଙ୍କୁ ଟିକେ ଦର୍ଶନ କଲେ। ଆଉ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାପରେ ଆମେ ଟିକେ ବାହାରକୁ ଆସିକି ମେଳା ବୁଲାବୁଲି କଲେ। ଆଉ ଖରାରେ ଏତେ ଭିଡ଼ ଥିଲାନି, ହେଲେ ବି ଲୋକ ଆସିଛନ୍ତି, ଦୂର ଦୂର ଜାଗାରୁ ଆସିଥିବେ ମେଳା ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆଚାର ଆସିଛି। ସତରେ ମୋତେ ତ ନେଇ ଆସିବା ପାଇଁ ଇଚ୍ଛା ହେଉଥିଲା। ଏବେ କହିତେ କହିତେ ମୋ ପାଟିରୁ ଲାଳ ବାହାରି ଯାଉଛି। ଆଉ ଏଇଠି ସବୁ ବେଲା ବାସନ, ଏମିତିକି ବହୁତ କିଛି ଜିନିଷ ଆସିଥିଲା। ଆଉ ଆମେ ବୁଲିନେ, ଏତେ ଖରା ଲାଗୁଥିଲା ନା, ଟିକେ ମୁଣ୍ଡଟା ବୁଲଉଥିଲା ଭଳିଆ ଲାଗୁଥିଲା, ସେଇ ପାଇଁ ଆମେ ଏତେ ବୁଲିନେ। ଆଉ ଇୟରିଙ୍ଗସ୍ ଯେଉଁଠି ମୋ ଭାଉଜ ସେଇଠି। ଆଉ ମୋତେ ବି ଇୟରିଙ୍ଗସ୍ ବହୁତ ପସନ୍ଦ ଲାଗେ। ଆଉ ଆମେ ଇୟରିଙ୍ଗସ୍ କିଛି ଦେଖିଲେ। ଆଉ ଏଇଠି ହରେକ ମାଲ ଆସିଥିଲା, 20 ଟଙ୍କିଆ ହରେକ ମାଲ। ଆଉ ଆମେ ଏଇଠି ଆସିକି ଟିକେ ଦେଖା ଦେଖି କରୁଥିଲେ। ତାପରେ ଏପଟେ ସବୁଆଡ଼େ ବହୁତ ସୁନ୍ଦର ସୁନ୍ଦର ଜିନିଷ, ଇୟରିଙ୍ଗସ୍ ଭଲ ଲାଗୁଥିଲା, ସବୁ କିଛି ଭଲ ଆସିଥିଲା। ଆଉ ତାପରେ ଆମେ ଗଲେ ଆକୁ ଆକୁ। ତାପରେ ଭଲ ଜିନିଷ ପତ୍ର ଆସିଥିଲା। ବହୁତ କିଛି ଦୋକାନ ବନ୍ଦ ଥିଲା, କାହିଁକିନା ଦିନ ବେଳ ନା, ରାତିରେ ସବୁ ଦୋକାନ ଖୋଲିବେ। ରାତିରେ ତ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ବେଶୀ ଲୋକ ଭିଡ଼ ହେବ। ଆଉ ସେତେବେଳେ ଲୋକ ଭିଡ଼ ଯୋଗୁଁ ସେମାନେ ବି ଖୋଲିବେ। ଏବେ ଖରାରେ ସମସ୍ତଙ୍କର ତ ସେମିତି ଉପର ମାନେ ତମ୍ବୁ ବାଲା କିଛି ସିଷ୍ଟମ୍ ଥିବନି ନା, ସେଇ ପାଇଁ ସେମାନେ ଏବେ ଖୋଲି ନଥିବେ ମେ ବି। ଆଉ ତାପରେ ଏତେ ସୁନ୍ଦର ଲାଗୁଥିଲା, ଆମେ ସବୁ ମେଳା ବୁଲାବୁଲି କଲେ। ତାପରେ ଦେଖନ୍ତୁ, ବହୁତ କିଛି ଜିନିଷ ଆସିଥିଲା। ଏଠି 100 ଟଙ୍କା ଡ୍ରେସ୍ ବିକ୍ରି ହେଉଥିଲା। ଏଗା ବୋଧେ ସେଇ ପୁରୁଣା ମାଲ ଗୁଡ଼ା ବୋଧେ। ଆମେ ଯାଇକି ଟିକେ ଦେଖିଲେ। ଆଉ ମେଳାରେ ତ ମୋତେ ଖାଇବା ପାଇଁ ଜମାରୁ ଭଲ ଲାଗେନି, କାହିଁକି ନା ମୋତେ ମେଳା ଟିକେ ଅପରିଷ୍କାର ଲାଗେ ଆଉ ଧୂଳି ଫୁଳି ଉଡ଼ୁଥିବ ନା, ସେଇ ପାଇଁ। ଆଉ ଆମେ ଏଠି ଯାଇଥିଲେ, 5 ଟଙ୍କିଆ ଜିନିଷ ଦେଖୁଥିଲେ କ'ଣ ଆସିଛି କହିକି। ଆଉ ମୁଁ ସେଇଠି ଗୋଟେ ଚାମଚ ନେଇଥିଲି, କଣ୍ଟା ଚାମଚ। ଆଉ ଏଠି ଶଙ୍ଖ ଆସିଥିଲା, ଏମିତି ଭାଉଜ ଦେଖୁଥିଲେ ଶଙ୍ଖା। ତାପରେ ଏମିତି ଆମେ ଆଗକୁ ଗଲେ, ଏଇଠି ଜୁତା ଆସିଥିଲା, ଯେମିତିକି ଆମର 150 ଟଙ୍କା, 200 ଟଙ୍କା। ସୁନ୍ଦର ଲାଗୁଥିଲା, କଲେକ୍ସନ୍ ଭଲ ଥିଲା, ହେଲେ ବେକାର ପଇସା ୱେଷ୍ଟ କରିତେ ଇଚ୍ଛା ହେଲାନି। ଏଠି ଭାଉଜ ଦେଖୁଥିଲେ ଫୁଲ ଆଉ ଫୁଲ ତଡ଼ା ଗୁଡ଼ା ସବୁ ଭଲ ଲାଗୁଥିଲା, ଯେମିତି ଘର ସଜେଇବା ପାଇଁ। ଆଉ ଏଇଠି ଇୟରିଙ୍ଗସ୍ ଥିଲା। ତାପରେ ଆମେ ଆଗକୁ ଆଗକୁ ଗଲେ। ଆଉ ଖରା ଲାଗୁଥିଲା ତ ଏତେ ମେଳା ବୁଲିବା ପାଇଁ ଭଲ ଲାଗୁଥିଲାନି, ହେଲେ ବି ଟିକେ ବୁଲାବୁଲି କଲେ। ଏପଟେ ଖାଇବା ଦୋକାନ ଥିଲା। ଆଉ ତାପରେ ଏଠି ଦେଖନ୍ତୁ, ଗୋଟେ ଛୁଆ ଉପରେ ସେ ଡରୁଥିଲା ଆସିବା ପାଇଁ। ଆଉ ତାପରେ ଆମେ ଆଉ ଟିକେ ଦେଖିଲେ। ତାପରେ ଫାଙ୍କା ଥିଲା। ଏପଟେ ସବୁ ଥିଲା, ଯେମିତିକି ଫୁଲଦାନୀ ଏଇଭଳିଆ କିଛି ଥିଲା। ଏପଟେ ବେଡ଼ସିଟ୍ ଥିଲା। ଆଉ ତାପରେ ଏପଟେ ଡ୍ରେସ୍ ଥିଲା। ଦେଖନ୍ତୁ, ମେଳାରେ ବି ଡ୍ରେସ୍ ମୁଁ ଥରେ ବି ନେଇନି, କେମିତି ପଡ଼ୁଥିବ ଜାଣେନି। ଏଇଠି ତ ଜୁତା ଗୋଟା ସୁନ୍ଦର ଲାଗୁଥିଲା, ହେଲେ ମୋ ପାଖରେ ତ ପଇସା ଥିଲାନି ଆଣିବା ପାଇଁ। ଆଉ ଏପଟେ ବେଲା ବାସନ ଏମିତି କିଛି ଥିଲା। ଆଉ ରାତିରେ ଏମିତି ପ୍ରୋଗ୍ରାମ୍ ହୁଏ, ଭଲ ଭଲ ପ୍ରୋଗ୍ରାମ୍ ହୁଏ। ରାତିରେ ସବୁ ସିଙ୍ଗର ମାନେ ବି ଆସନ୍ତି, ଯେଉଁମାନଙ୍କୁ ଇନଭାଇଟ୍ କରାହେଇଥାଏ। ଆଉ ସାଙ୍ଗମାନେ, ମୁଁ ତ ଏତେ ବଡ଼ ୟୁଟ୍ୟୁବର୍ ନୁହଁ, ମୁଁ ଏଇ ଜଷ୍ଟ ଷ୍ଟାର୍ଟ କରୁଛି। ତ ଆପଣମାନେ ବି ମୋତେ ଟିକେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ବି ଆଗକୁ ବଢ଼ିପାରେ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।